ଶ୍ରୀଂ ହ୍ରୀଂ କ୍ଳୀଂ ଲକ୍ଷ୍ମୀନାରାୟଣ ନମ। ଆପଣମାନଙ୍କୁ ମୁଁ ମୋର ପ୍ରଥମେ ନମସ୍କାର ଜଣାଉଛି। ଯେଉଁ ମା ଭାଇ ଭଉଣୀମାନେ ଆଜିକାର ମୂଲ୍ୟବାନ ସମୟକୁ ମୋର ପ୍ରୋଗ୍ରାମ ଦେଖିବାରେ, ମୋ କଥା ଶୁଣିବାରେ ଏବଂ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ବିଶ୍ୱାସ କରିବା ପାଇଁ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ନମସ୍କାର। ଆଜିର ବିଷୟ ହେଉଛି, ଆମେମାନେ ରାମାୟଣ, ମହାଭାରତ, ଭାଗବତ, ଗୀତା ଆମେ ସବୁ ବହି ପାଠ ପଢ଼ିଲେ, କିନ୍ତୁ ସେ ବହିରେ ଯାହା ଲେଖା ହେଇଛି ପ୍ରତ୍ୟେକ ଲୋକ ତାକୁ ପଢ଼ୁଛି, କିନ୍ତୁ ସେଥିରୁ ଆମେମାନେ କ'ଣ ଶିଖିଲେ? ସେଇ କଥାଟା ଆମେ କାମରେ ଲଗେଇଲେ ନା କେବଳ ଶିଖିକି ରହିଗଲେ? ଏଇ ବିଷୟରେ ଆମେ ଦିନେ ଧ୍ୟାନ ଦେଲେ ନାହିଁ। ରାମ ହୁଅନ୍ତୁ, ଭଗବାନ ହନୁମାନ ହୁଅନ୍ତୁ କି ଶିବ ହୁଅନ୍ତୁ, ଯେଉଁ ଭଗବାନଙ୍କୁ ବି ତୁମେ ନିଜେ ମାନୁଥାଅ, ସେଇ ଭଗବାନଙ୍କର ବାଛିଦେବ କେଉଁ କେଉଁ ଗୁଣ ଯୋଗୁଁ ସେମାନେ ଆଜି ଆମମାନଙ୍କ ଆଗରେ ଦେବତ୍ୱର ସମ୍ମାନ ପାଇଛନ୍ତି, ସ୍ଥାନ ପାଇଛନ୍ତି, ଭଗବାନଙ୍କ ଅବତାର ହେଇଛନ୍ତି। ସେଥିରୁ ଯଦି ତିନୋଟି ଗୁଣ ବି, ତିନୋଟି ଗୁଣ ତୁମେମାନେ ନିଜେ ବ୍ୟବହାର କରି ନିଜେ କାମରେ ଲଗେଇବ, ଏକ ବର୍ଷ ଭିତରେ ନିଜେ ଦେଖିବ ଜୀବନରେ କେତେ ତୁମର ପରିବର୍ତ୍ତନ ହେଉଛି। ଆମେମାନେ ଯେଉଁ ରାମାୟଣ, ମହାଭାରତ, ଗୀତା ପାଠ କରୁଛନ୍ତି, ସେଥିରୁ ଆମେମାନେ ଶିକ୍ଷା ଲାଭ କରିବା ଦରକାର ଯେ ପ୍ରଭୁ ରାମଚନ୍ଦ୍ରଙ୍କର ବର୍ତ୍ତମାନରେ କିମ୍ବା ପୂର୍ବରୁ ଏଭଳି କି କାର୍ଯ୍ୟକଳାପ କରିଥିଲେ ଯେ ତାଙ୍କର ଏଭଳି 14 ବର୍ଷ ବନବାସ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅପହରଣର ଯୋଗ ରହିଲା। କେଉଁ କର୍ମ ଯୋଗୁଁ ମାତା ସୀତାଙ୍କର ଏ ଦୁର୍ଦ୍ଦଶା ହେଲା? ରାବଣଙ୍କୁ ଆମେମାନେ ଖରାପ ଜାଣିବା ପୂର୍ବରୁ ଭଗବାନ ରାବଣକୁ ଭଲ ପାଉଥିଲେ ନା ଆମେ ରାମଙ୍କୁ ଜାଣିଥିଲେ? ଏସବୁ ପ୍ରଶ୍ନର ଯେତେବେଳେ ତୁମେ ଉତ୍ତର ଜାଣିପାରିବ, ଅଟୋମେଟିକ୍ ଶିକ୍ଷା ଲାଭ କରିବ। ଭଗବାନ ନାରାୟଣ ବୃନ୍ଦାବତୀ କି ଯେଉଁ କାର୍ଯ୍ୟକଳାପ ଦ୍ୱାରା ହିର ଆମର ଜଳନ୍ଧରକୁ ବଧ କରିଥିଲେ, ସେଇ ହିସାବରେ ସେ କର୍ମ ଯୋଗୁଁ ତାଙ୍କର ଏ ଫଳ, ତାଙ୍କ ସ୍ତ୍ରୀକୁ ବି ଜଣେ ହରଣ କଲା। ସେଇଭଳି ମାତା ସୀତାଙ୍କର ଅଛି। ଆମେ କେଉଁ ବିଷୟରେ ଆପଣଙ୍କୁ କିଛି ଖରାପ କହୁନାହୁଁ। ମୁଁ କହିବା କଥା, ଆପଣମାନେ ଯେଉଁ ଭଗବାନଙ୍କୁ ବି ଡାକନ୍ତୁ, ବାପା ବୋଲି ଡାକନ୍ତୁ, ମା ବୋଲି ଡାକନ୍ତୁ, ଭଗବାନ ବୋଲି ଡାକନ୍ତୁ, କାରଣ ଆମେମାନେ ଯେତେବେଳେ ହେଲେ ବି ଯାହାକୁ ବି ହେଉ କିଛି ମାଗିଲା ବେଳେ, କିଛି କହିଲା ବେଳେ ଆମେ ତାଙ୍କୁ ସମ୍ବୋଧନ କରିବା ଉଚିତ। ଆମେ ଯଦି ରାମାୟଣ, ମହାଭାରତ, ଗୀତା, ତୃତୀୟା କଳିଯୁଗ ଆସିକି ହେଲାଣି, ସତ୍ୟ ଦ୍ୱାପର ଗଲାଣି, ଆ ପରେ ବି ଆମେ ଜାଣିପାରିବା ନାହିଁ ଯେ ଭଗବାନ କିଏ। ଆଜି ବି ବହୁତ ଲୋକ ଭାବୁଛନ୍ତି ରାମ ଭଗବାନ, ହନୁମାନ। ଆରେ ସିଏ ବି ଭଗବାନ ଥିଲେ, ଏବେ ବି ଅଛନ୍ତି, କିନ୍ତୁ ସିଏ ବର୍ତ୍ତମାନ କେଉଁ ରଙ୍ଗ ରୂପରେ ଅଛନ୍ତି ତୁମେମାନେ କେବେ ଜାଣିଲ ନାହିଁ। ସଦାବେଳେ ତୁମେ ଭାବିଲ ଭଗବାନ ସିଏ। ଯେତେବେଳେ ମୁଁ ଡାକୁଛି ମା ଦୁର୍ଗାକୁ କି ମା କାଳୀକି କି ମହାଦେବଙ୍କୁ, ସିଏ କ'ଣ ସେଇ ରୂପରେ ତୁମ ପାଖକୁ ଆସିବେ? ସେଇଭଳି ସାପ ପକେଇ ବୃଷଭ ବାହନରେ ତୁମ ପାଖକୁ ଆସିବେ? ତୁମେ ତାଙ୍କ ବାପା, ତୁମେ ଭଗବାନ ହେଇକି ରାତିରେ ଡାକୁଛ ମୋ ପୁଅର କ୍ୟାନ୍ସର ଭଲ ହେଇଯାଉ କି ମୋର ବିଜନେସ୍ ଚାଲୁ କି ମୋର ଗୋଟେ ଏଇ ସଫଳତା ମୋତେ ମିଳୁ, କାନ୍ଦି କାନ୍ଦି ଡାକୁଛ। ଦିନ ଆସୁଛି, ଭଗବାନ ଚାହିଁଲେ କେହି ବି ଗୋଟେ ଲୋକ ହଉ, ଯିଏ ବି ହଉ, ତୁମ ପାଖରେ ଆସିକି ପହଞ୍ଚି, କିନ୍ତୁ ସେତେବେଳେ ତୁମେ ଭୁଲିଗଲ, ମୋତେ ତ ଇଏ ସାହାଯ୍ୟ କଲା, ଭଗବାନ କ'ଣ କଲେ? ତୁମେ କିନ୍ତୁ ଭଗବାନଙ୍କୁ ଭିତରେ, ମନର ଭିତରେ ପୁରେଇ ଗୋଟେ ରୂପରେ ବାନ୍ଧି ଦେଉଛ। ତୁମେ ମା ଦୁର୍ଗାଙ୍କୁ ପୂଜା କଲ ବୋଲି ସିଏ ଯଦି ତୁମକୁ କେବେ ଦୟା କରିବେ? କ'ଣ ମହିଷାସୁରରୁ ରକ୍ତ ବାହାରୁଥିବ, ବାଘ ଉପରେ ସେ ବସିଥିବେ, ତ୍ରିଶୂଳ ଗେଞ୍ଜିଥିବେ, ତାପରେ ଯାଇକି ତୁମେ ଜାଣିବ ଯେ ଇଏ ମା ଦୁର୍ଗା? ତୁମେ ଭଗବାନଙ୍କୁ ଡାକୁଛ, କିନ୍ତୁ ବର୍ତ୍ତମାନ ବିଷୟରେ ତୁମର ଧାରଣା ନାହିଁ। ଅତୀତରେ ଯେଉଁ ବହି ଫହି ପୁରାଣ ଫୁରାଣ ଲେଖା ହେଲା, କିଏ ବି କିଛି କହିଲେ ତୁମେମାନେ ଶୁଣିଲ, କିନ୍ତୁ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ଏଇ ଆଶାରେ ତୁମର ବର୍ତ୍ତମାନ ନଷ୍ଟ ହେଇଗଲା। ତୁମେ ଥରେ ଭାବିଛ, ଯଦି ସତ୍ୟ ଯୁଗରେ ଭଗବାନ ଥିଲେ, ଦ୍ୱାପର ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, କଳି ଯୁଗରେ ନାହାନ୍ତି? ସେ କହିବେ ନା, ଜଗନ୍ନାଥ ଅବତାର ନେବେ। ଆରେ ମହାତ୍ମା ଗାନ୍ଧୀ ହେଉଛନ୍ତି କଳି ଯୁଗର ହେଉଛନ୍ତି ଶ୍ରେଷ୍ଠ ଅବତାର, ଭଗବାନ ପୁରୁଷ। ତୁମର ନାଁ ଅଲଗା ହେଇପାରେ, ତୁମର ଡେଟ୍ ଅଫ୍ ବାର୍ଥ ଅଲଗା ହେଇପାରେ, ମୋବାଇଲ ନମ୍ବର ଅଲଗା ହେଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଟଙ୍କାଟା ହେଉଛି ଭଗବାନ। କୌଣସି ବ୍ୟକ୍ତି ପୃଥିବୀରେ କେଉଁ ଦେଶରେ କୌଣସି ଲୋକ ନାହାନ୍ତି ଯେ ଟଙ୍କାକୁ ମାନୁନଥିବ। ତାର ରାଜନୀତି ଦଳ ଅଲଗା ହେଇପାରେ, ବାପା ମା ଅଲଗା ହେଇପାରେ, ମୋବାଇଲ ନମ୍ବର ଅଲଗା ହେଇପାରେ, ଡେଟ୍ ଅଫ୍ ବାର୍ଥ ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ ଯେଉଁ ଦେବତାଙ୍କୁ ବି ଡାକୁଛୁ, ଖ୍ରୀଷ୍ଟିଆନ ହଉ, ମୁସଲମାନ, ହିନ୍ଦୁ ହଉ, ସମସ୍ତେ କହିବେ ଯେ ସେ ହେଉଛନ୍ତି ଭଗବାନ। ସେଥିପାଇଁ ଆମର ଶ୍ଲୋକ ଅଛି, ତୁମେବ ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତୁମେବ ସର୍ବଂ ମମ ଦେବ ଦେବ। ୟାର ଅର୍ଥ ହେଲା, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ବିଦ୍ୟା, ତୁମେ ମୋର ସମ୍ପଦ। ଏଇଭଳିଆ ଫିଗରର କେବେ କୌଣସି ଲୋକ ଦେଖିଛ? ତୁମ ବାପା, ସେ ବାପା ମା ନୁହଁ, ଯିଏ ବାପା ବି ଭଳିଆ ଦେଖାଯିବ, ମା ଭଳିଆ ବି ଦେଖାଯିବ, ଭାଇ ଭଳିଆ ଦେଖାଯିବ, ସବୁ ଭଳିଆ ଦେଖାଯିବ, ସେଇଭଳିଆ ଦୃଶ୍ୟ ହିଁ, ଫିଗର ହିଁ ଭଗବାନ। ସେଥିପାଇଁ ଓରିଜିନାଲରେ ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ ପାଇବାକୁ କିମ୍ବା ତାଙ୍କୁ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆମର ଗୁରୁଜନ ମୁନି ଋଷିମାନେ କହିଛନ୍ତି, ଯାହା ଦୃଶ୍ୟ, ଗାଡ଼ି ମଟର, ଗଛ ଲତା, ପଶୁ ପକ୍ଷୀ, ବାପା ମା, ଭାଇ ଭଉଣୀ, ସମସ୍ତଙ୍କୁ ଭଗବାନ ସଦୃଶ ଯଦି ଭାବିବ, ଯାହା ଦୃଶ୍ୟ, ଆଉ ଯାହା ଅଦୃଶ୍ୟ, ଅଦୃଶ୍ୟ ମନ, ଆତ୍ମା, ଅନେକ ଜିନିଷ ଅଛି, ଦୃଶ୍ୟ ଅଦୃଶ୍ୟ ସମସ୍ତିଙ୍କି ଯଦି ତୁମେ ଭଗବାନ ସଦୃଶ ମାନିପାରିବ, ତାହେଲେ ଯାଇକି ପ୍ରକୃତ ଭଗବାନ ଯିଏ ତାଙ୍କ ବିଷୟରେ ତୁମେ ଜାଣିପାରିବ, ସେ କେଉଁଠି ରହୁଛନ୍ତି। ଯେମିତି ଭଗବାନଙ୍କ ରଙ୍ଗ ନାହିଁ, ରୂପ ନାହିଁ, ଆରମ୍ଭ ନାହିଁ, ଶେଷ ନାହିଁ, ଆଦି ନାହିଁ, ପ୍ରାନ୍ତ ନାହିଁ, ଆମେ ସମସ୍ତେ କହୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ନା ଇଏ ଭଗବାନ ପରା, ବହୁତ ଲୋକ କହୁଛନ୍ତି ମୋତେ ଭଗବାନ ଆସୁଛନ୍ତି, ମୋତେ ମା ମଙ୍ଗଳା ଲାଗୁଛନ୍ତି। ଆରେ ଭଗବାନ କ'ଣ ଲାଗନ୍ତି? ତୁମେ ଆଗେ ଜାଣିଛ କାହାକୁ ଡକାଯାଏ? ଯିଏ ଅତି ଦୂରରେ ଥାଏ। କାହାକୁ ମାନେ ଆମେ ଖୋଜିବା? ଯିଏ ହଜିଯାଇଛି। ଭଗବାନ ସଦାବେଳେ ଅଛନ୍ତି ବର୍ତ୍ତମାନରେ, ବର୍ତ୍ତମାନ କୁଆଡ଼େ ଯାଏ ନାହିଁ। କିନ୍ତୁ ସେ ବିଷୟରେ କେହି ଜାଣୁନାହାନ୍ତି, ବୁଝିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଭଗବାନ ମାନେ ମୋର ଯେଉଁ ଅସୁବିଧା ହେଇଥିବ ମୋର ମାନେ ଦୂର କରିଦେବ। ଆରେ ତୋ ଅସୁବିଧାଟା ପରା ଭଗବାନ ଚାହିଁଛନ୍ତି, ତୋର ଅସୁବିଧାଟା ଅଛି, ତୁ ଦଣ୍ଡ ପାଉଛୁ। କର୍ମ ଯିଏ ଯେଉଁଭଳି କରିବ, ରାମାୟଣ ପଢ଼, ମହାଭାରତ ପଢ଼, କୋରାନ ପଢ଼, ବାଇବେଲ ପଢ଼ କି ଯେକୌଣସି ବେଦ ପଢ଼, ସବୁଥିରେ ଶିକ୍ଷା ଦିଆହେଇଛି ଏ ଦୁନିଆରେ ମୋ ବର୍ତ୍ତମାନ ସମୟଠାରୁ ଯାହା ବି ଘଟୁଛି ସେଥିପାଇଁ ଆମେ ନିଜେ ଦାୟୀ। ଆମେ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି କାହାରିକି ବି ଆମେ ଦୋଷ ଦେଇପାରିବାନି। ଯାହା ହେଉଛି ସବୁ ମୋ ପାଇଁ, ମୋ ଦୋଷ, ମୁଁ ସବୁ ଦୋଷୀ, କୌଣସି ଭୁଲ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନିଜକୁ ତୁମେ ଦୋଷୀ ନ ମାନିବ, ନିଜେ ସ୍ଥିର ନ ହୋଇପାରିବ, ଭଗବାନଙ୍କ ବିଷୟରେ ଜାଣିପାରିବନି। ରାମାୟଣ ମହାଭାରତ ହନୁମାନ ବିଷୟରେ ଜାଣିପାରିବ। ମୁଁ ଗୋଟେ ଜାଗାକୁ ଯାଇଥିଲି, ମୋତେ ଜଣେ କହିଲେ ବଜରଙ୍ଗବଲି ହନୁମାନ ଯାଇଥିଲେ ବିଶଲ୍ୟକରଣୀ ଆଣିବା ପାଇଁ, ସେ କ'ଣ ବିଶଲ୍ୟକରଣୀ ଚିହ୍ନି ପାରିଲେନି ଏବଂ ବିଶ୍ୱ ଏ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି ନେଇକି ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଯଦି ବଜରଙ୍ଗବଲି ହନୁମାନ ଜାଣିପାରିଲେନି ବିଶଲ୍ୟକରଣୀ କେଉଁଟା, ପାହାଡ଼ଟା ଉଠେଇକି ଆଣିଲେ, ଏ କଥା ତୁମେ କେମିତି ଜାଣିଲ? କେଉଁ ବହିରେ ଲେଖା ଅଛି? ସବୁଥିରେ ଲେଖା ଅଛି ସେ ଜାଣିପାରିଲେ ନାହିଁ, ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆଇଲେ। ତା ମାନେ କ'ଣ ସେଇଟାକୁ ଆମେମାନେ ବୁଝିପାରିଲୁ ନାହିଁ। କାରଣ ଯେତେବେଳେ ଭଗବାନ ରାମ ଆସିନଥିଲେ, ଯେତେବେଳେ ବାଲ୍ୟ ଅବସ୍ଥାରେ ବି ଥିଲେ ବଜରଙ୍ଗବଲି ହନୁମାନ, ସେ ପ୍ରଭୁ ରାମଙ୍କୁ ଜପୁଥିଲେ। ରାମ ନ ଆସିକି ବି ଯଦି ସେ ରାମଙ୍କୁ ଜପୁଥିଲେ, ସିଏ କ'ଣ ଜାଣିନାହାନ୍ତି? ଯେତେବେଳେ ସାତ ସମୁଦ୍ର ପାରି ହେଇକି କେହି ଯାଇପାରିଲେ ନାହିଁ, ଜାମ୍ବବାନ ମନେ ପକାଇବାରୁ ବଜରଙ୍ଗବଲି ଗଲେ, ସେ କ'ଣ ଏତେ ବୋକା ଥିଲେ ଯେ ବିଶଲ୍ୟକରଣୀ ଚିହ୍ନି ପାରିଲେନି? ନା, ସେ ଯେତେବେଳେ ଯାଇକି ପହଞ୍ଚିଲେ ସେତେବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ସେ ଯଦି ଶୀଘ୍ର ଆସିକି ଏଠି ନ ପହଞ୍ଚିବେ, ପ୍ରଭୁ ରାମଙ୍କର ଜୀବନ ପ୍ରତି ବିପଦ ଅଛି। ପୁଣି ଏତିକି ଯଦି ନେଇଗଲେ, କାଲି ସକାଳେ ଯଦି ଜନକଲ୍ୟାଣ ପାଇଁ ଅଲଗା ଲୋକଙ୍କର ଦରକାର ପଡ଼େ, କିଏ ଆସିବ? ବଜରଙ୍ଗବଲିଙ୍କ ଛଡ଼ା, ସିଏ ତ ନିଜ ଛଡ଼ା ଆଉ କେହି ଆସିପାରିଲେ ନାହିଁ। ତେଣୁକରି ସେ ଆମ ସମସ୍ତଙ୍କ ମଙ୍ଗଳ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଇକି ଆସିଥିଲେ। କିନ୍ତୁ ଲୋକ କହୁଛନ୍ତି ସେ ଚିହ୍ନି ପାରିଲେନି। ତୁମେ ଥରେ ଯାହା ବିଷୟରେ କହୁଛ ଚିହ୍ନି ପାରିଲ ନାହିଁ, ତାଙ୍କୁ ତ ପୁଣି ଜାଣିବା ଦରକାର ସେ ଭଗବାନ। ତେଣୁକରି ଏସବୁଥିରୁ ଆମେ ଶିକ୍ଷା ଲାଭ କଲେ ଯେ ଘରେ ଆମେ ମା ଲକ୍ଷ୍ମୀ, ମା କାଳୀ କି ଯେଉଁ ଭଗବାନଙ୍କୁ ବି ଆମେ ଡାକୁ, ସଦାବେଳେ ଭଗବାନ ବୋଲି ଡାକ, ହେ ମା ବୋଲି ଡାକ, ହେ ବାପା ବୋଲି ଡାକ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀ, ମା କାଳୀ, ମା ଚଣ୍ଡୀ ଏସବୁ ନାଁ ଧରି ଭଗବାନଙ୍କୁ ଡାକୁଥିବ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଶୁଣିବେ ନାହିଁ। କାରଣ ଭଗବାନଙ୍କର ନାଁକୁ ତୁମେ ଲେଖିପାରିବ, ତୁମେ ପଢ଼ିପାରିବ, ତୁମେ ଗୀତରେ ଗାଇପାରିବ, କିନ୍ତୁ ତାଙ୍କର ଆଶୀର୍ବାଦ ଭିକ୍ଷା କଲାବେଳେ, ତୁମେ କିଛି ମାଗିଲା ବେଳେ କୌଣସି ଭଗବାନଙ୍କର ବି ହେ ଜଗନ୍ନାଥ, ହେ ହନୁମାନ କି ହେ ରାମ, ହେ ଶିବ କେବେ ହେଲେ ବି ଡାକିଲେ କେହି ଶୁଣିବେ ନାହିଁ। କାରଣ ତୁମେ ଯଦି ଭଗବାନଙ୍କୁ ଭଗବାନ ସଦୃଶ ଭାବିବ ନାହିଁ, କହିବ ଯେ ଦିନେ ଭଗବାନ ଥିଲେ ଆଜି ନାହାନ୍ତି, ସେ ବର୍ତ୍ତମାନରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ବର୍ତ୍ତମାନରେ ରହିବେ। ବର୍ତ୍ତମାନ କେବେ ହେଲେ କୁଆଡ଼େ ଯାଏ ନାହିଁ। ତେଣୁକରି ଭଗବାନଙ୍କ ଆଶୀର୍ବାଦ ପାଇବାକୁ ହେଲେ ତୁମେ ସ୍ଥିର ମନରେ ରହିବାକୁ ପଡ଼ିବ, ମନ ସ୍ଥିର କରିବାକୁ ପଡ଼ିବ। ଯେଉଁମାନଙ୍କ ମନ ସ୍ଥିର ନାହିଁ, ରୋଗ ବ୍ୟାଧିରେ ହଇରାଣ ହେଉଛନ୍ତି, ସେମାନେ ସବୁ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ। ମେଡ଼ିଟେସନ୍ ଗୋଟେ ମୁଁ ତୁମକୁ ବତଉଛି, ଗୋଟେ ଲାଇଟ୍ ପାଖରେ ସକାଳେ ହେଉ କିମ୍ବା ରାତିରେ ହେଉ, ଯେକୌଣସି 100 ପାୱାରିଆ ଲାଇଟ୍ କିମ୍ବା ଆମର ଯେଉଁ LED bulb ପାଖରେ ଆପଣ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ 30 ମିନିଟ୍ କେବଳ ଏମିତି ଆଖି ଅନେଇକି ସିଧା କରିକି ବସନ୍ତୁ। ଆଖି ପଡ଼ିଲେ ବି କିଛି ନାହିଁ, 30 ମିନିଟ୍ ପର୍ଯ୍ୟନ୍ତ, 20 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଦେଖିବେ ଧୀରେ ଧୀରେ ଆଖିରୁ ତୁମର ପାଣି ଗଡ଼ିବ। ଆଖିକି ଏମିତି ବନ୍ଦ କରିଦେଇକି ଲାଇଟ୍ ବନ୍ଦ କରିଦେବେ, ଦେଖିବେ ଧୀରେ ଧୀରେ ଆଖିରେ, ଆଖି ଭିତରେ ହିଁ ଏ ଲାଇଟ୍ଟି ଦେଖାଯିବ। ସମସ୍ତେ କହିବେ ଲାଇଟ୍ ଦେଖାଯିବ। ଆରେ ତୁମେ ଜୀବନରେ ଟିଭି ଦେଖୁଛ 3 ଘଣ୍ଟା 4 ଘଣ୍ଟା, ବାପା ମା ପାଖରେ ବସୁଛ ଜୀବନ ସାରା, ଆଖି ବନ୍ଦ କଲେ ଦେଖାଯିବ? ସେଇଟା ଭାବନାରେ ଆସିବ। ପୃଥିବୀରେ ଏମିତି ମ୍ୟାଜିକ୍ ଅଛି, କେବଳ ଲାଇଟ୍ ଗୋଟେ ଏମିତି ଜିନିଷ, ତୁମେ ଆଖି ବନ୍ଦ କରିବ, ସେ ଲାଇଟ୍ ଦେଖାଯିବ। ଧୀରେ ଧୀରେ ସେ ଲାଇଟ୍ଟା ଦେଖାଯିବ, ପଳେଇବ। ଏମିତି 108 ଦିନ ଡେଲି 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 ତୁମେ ପ୍ରାକ୍ଟିସ୍ କରିବ, ଏ ଲାଇଟ୍ଟି ଆଉ ଯିବ ନାହିଁ। ଏ ଲାଇଟ୍ ନ ଯାଇକି ରହିବ। ଆଖି ବନ୍ଦ କଲେ ବି ତୁମକୁ ଲାଇଟ୍ ଜଳିଲା ଭଳିଆ ଦେଖାଯିବ। ଧୀରେ ଧୀରେ ଆକାଶର ସବୁ ତାରା ଦେଖାଯିବ। ତାପରେ ତୁମେ ନିଜେ ଦେଖିବ ମୁଣ୍ଡ ସ୍ଥିର କାହାକୁ କୁହାଯାଏ, କ'ଣ ହେଉଛି। କାରଣ ପୃଥିବୀ ଯେତେବେଳେ ଘଣ୍ଟାକୁ 1656 କିଲୋମିଟର ବେଗରେ ଗତି କରୁଛି, ଆମେମାନେ ବି ତା ସାଙ୍ଗରେ ସମସ୍ତେ ବୁଲୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ସେଇଭଳି ଆମର କାର୍ଯ୍ୟକଳାପ ସବୁ ହେଉଛି ନିନ୍ଦନୀୟ। କଳିଯୁଗରେ ଆମେମାନେ ପିଲାମାନଙ୍କୁ ଭଗବାନଙ୍କର ନାଁ ଦେଇଛୁ। ମୋ ପୁଅ ନାଁ ଗଣେଶ, ମୋ ଝିଅ ନାଁ ଲକ୍ଷ୍ମୀ, ମୋ ସ୍ତ୍ରୀ ନାଁ ଦୁର୍ଗା। ଏଇଭଳିଆ କୁ ସଂସ୍କାର କେବଳ ଏ କଳିଯୁଗରେ ଆରମ୍ଭ ହୋଇଛି। ତୁମେମାନେ କେବେ ଦେଖିଛ କେଉଁ ବହିରେ, କେଉଁ ସ୍କୁଲରେ କିମ୍ବା କାହାର ବି କେଉଁ ଯୁଗରେ ପିଲାମାନଙ୍କ ନାଁ ଭଗବାନଙ୍କର ଦିଆଯାଇଛି? ତୁମେ ଯେଉଁ ପିଲାର ଭଗବାନଙ୍କର ନାଁ ଦେଉଛ, ତୁମେ ସେତେବେଳେ ଗାଳି କରୁଛ, ଅସୁବିଧା ପଡ଼ୁଛି କି ଯାହା କରୁଛ, କ'ଣ ହେଉଛି? ଆମେ ହେଲେ ଆମେ ସମସ୍ତେ ଯେଉଁ ମଣିଷ ଭାବି ଦେଉଛନ୍ତି, ଆମେ ସମସ୍ତେ ମଣିଷ ନୁହଁ, ଆମେ ସମସ୍ତେ ପୁରୁଷ ନାରୀ। ସ୍କୁଲରେ ଯେମିତି ସଭିଏଁ ଛାତ୍ର, ଜଣିଏ ଗୁରୁ ଥାଏ, କିଏ ଫାର୍ଷ୍ଟ ଡିଭିଜନ୍ ମାରେ, କିଏ ସେକେଣ୍ଡ ଡିଭିଜନ୍ ମାରେ, ତାପରେ ଯାଇକି ଆମକୁ ଶିକ୍ଷକମାନେ ଶିକ୍ଷା ଦେଉଛନ୍ତି। ସେମିତି ଆମେ ସଭିଏଁ ହେଲେ ପୁରୁଷ ନାରୀ, ମଣିଷ। ମଣିଷ ହେଉଛି ଗୋଟେ ଉପାଧି। ଏ ଦୁନିଆରେ ମଣିଷ ହେବା ଭାରି କଷ୍ଟ। ତେଣୁକରି ଲୋକମାନେ ଆମ ସହିତ ବହୁତ ଛଳନା କରନ୍ତି। ମଣିଷ ଈଶ୍ୱ, ମଣିଯୁକ୍ତ ଈଶ, ମଣିଷ ଈଶ୍ୱରଙ୍କର ମଣିଷ ଦୃଶ। ଯେମିତି ଲାଇଟ୍, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ବିରାଟ ବଡ଼ ବଡ଼ ଲୋକ ଯେଉଁମାନଙ୍କ ଉପରେ ଲୋକଙ୍କର ଭରସା ଅଛି। ତୁମ ପାଖରେ ଯେତେ ଟଙ୍କା ଥାଉ, କୋଠା ଥାଉ, ତୁମେ ବଡ଼ ଲୋକ ନୁହଁ। ତୁମକୁ କେତେ ଲୋକ ଭଲ ପାଉଛନ୍ତି, ତୁମକୁ କେତେ ଲୋକ ମାନୁଛନ୍ତି, ସେଇଟା ହେଉଛି ବଡ଼। ତୁମେ କ'ଣ, ମୁଁ କ'ଣ ଜାଣିଛି ସେଇଟା କିଛି ନାହିଁ। ତୁମେମାନେ କ'ଣ ଶୁଣିଲ, ଜାଣିଲ, ମୋତେ ମାନିଲ, ସେଇଟା ହେଉଛି ବଡ଼ କଥା। ଜୀବନରେ ମୁଁ କ'ଣ, ମୁଁର ମାନେ ବି ଜାଣିବା ଭାରି କଷ୍ଟ। ସମସ୍ତେ କହନ୍ତି ମୁଁ କଲି, ମୁଁ ଦେଲି। ଜୀବନରେ କେବେ କାହାକୁ କହିବୁ ନାହିଁ, କାରଣ ମୁଁ କହିଲେ ଗର୍ବ ହେଇଯିବ। ତା'ର ପ୍ରକୃତ ଅର୍ଥ ହେଉଛି ଯେଉଁ ଜିନିଷ ଆମର ନୁହଁ, ଆମେ ଯଦି ଆଉ କାହାଠୁ ନେଇ ଆସିଲେ ଏଇଟା ଖରାପ। ତେଣୁକରି ମୁଁ ଯେଉଁ ପଦଟା, ମୁଁ ହେଉଛି ମୁଁ ନୁହଁ। ଯଦି କିଛି ସମୟ ପାଇଁ ଚିନ୍ତା କରାଯାଏ, ଆମ ଶରୀରରେ ମନ, ଆତ୍ମା, ଶରୀର ଅଛି। ତେଣୁକରି ମୁଁ କହୁଛି ଯେ ମୁଁ ଭଗବାନ ଉପରେ ଥିବେ, ଆଉ ଯଦି ସଂସାରରେ କେହି ନଥିବେ, ମୁଁ ଉପରକୁ ଅନେଇ ଭଗବାନ ପଚାରିବେ, ବର୍ତ୍ତମାନ ମୁଁ କିଏ, ତୁ କିଏ କହ? ମୁଁ କ'ଣ କେବେ କହିପାରିବି ନିଜକୁ ମୁଁ ବୋଲି? ପ୍ରଭୁ ସଦାବେଳେ ହେବେ ମୁଁ, ଆମେ ମୁଁ ହେବି ତୁ। ତେଣୁକରି ଆମେ ଭଗବାନ ଜଗନ୍ନାଥଙ୍କୁ ଜଣାଉଛୁ କ'ଣ? ହେ ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ତୁମେ ହିଁ ସ୍ୱାମୀ, ଆମେ ସଭିଏଁ ହେଉଛନ୍ତି ତୁମର ଭକ୍ତ, ତୁମର ଶିଷ୍ୟ। ସିଏ ହେଉଛନ୍ତି ଆମ ଜଗତର ଜଗନ୍ନାଥ, ଜଗତ ସ୍ୱାମୀ। ତେଣୁକରି ମୁଁ ମାନେ ହେଉଛନ୍ତି ଭଗବାନ। ତୁ ଯେଉଁ ଶବ୍ଦଟା ଅଛି ସେଇଟା ହେଉଛି ବ୍ୟକ୍ତିଗତ ମୁଁ। ଆମେ ସଭିଏଁ ହେଲେ ତୁମେ ଏକା ହେଉଛନ୍ତି ଜଗନ୍ନାଥ ପରମବ୍ରହ୍ମ, ସେ ହେଉଛନ୍ତି ମୁଁ। ତେଣୁକରି ଆମେମାନେ ମନ୍ଦିର ଗଲେ, ଯେଉଁଠିକି ବି ଗଲେ, ଭଗବାନଙ୍କ ଉପରୁ ସିନ୍ଦୁର ଆଣି କେବେ ନିଜ ଶରୀରରେ ଲଗାଇବ ନାହିଁ। ସିନ୍ଦୁର ଅଲଗା ଅଛି। ତୁମେ ଯଦି ଭଗବାନଙ୍କ ଠାରୁ ହାତରେ ଆଣିକି ଲଗାଇଲ, ତା ମାନେ ତୁମର ତାଙ୍କ ଭିତରେ ଆଉ ସବୁ କିଛି ପାର୍ଥକ୍ୟ ରହିଲା ନାହିଁ, ସମାନ ହୋଇଗଲା। ତୁମେ ଫରକ ସିନ୍ଦୁର କିଏ ଲଗାଏ? କେବଳ ଭଗବାନ ଲଗାନ୍ତି, କିମ୍ବା ଆମର ହିନ୍ଦୁ ଧର୍ମରେ ଅଛି ଯେଉଁ ଆମର ସ୍ତ୍ରୀ ଲଗାଏ। ବାକି କାହାଠାରୁ ବି ସିନ୍ଦୁର ଆଣିକି ଲଗାଯାଏନି। ଏସବୁ ଯେଉଁ କଳିର କୁପ୍ରଭାବ ଥିବା ଯୋଗୁଁ ଭଗବାନଙ୍କ ମୁଣ୍ଡରୁ ଆଣିକି ଲଗାଇ ଦିଅ। ବ୍ରାହ୍ମଣମାନେ ପୂଜା କରୁଛନ୍ତି, ତା ମଝିରେ 1000 ଥର ଉଠୁଛନ୍ତି, ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଏସବୁ କଲେ ଆମମାନଙ୍କୁ ଭଗବାନ କେବେ ସାହାଯ୍ୟ କରିବେ ନାହିଁ। ଯେକୌଣସି ଲୋକର ବି ଯେକୌଣସି ଅସୁବିଧା ହେଇଥାଉ, ସପୋଜ ବେପାର ଚାଲୁନାହିଁ, ଦେହ ବହୁତ ବର୍ଷ ହେଲା ଖରାପ ହେଉଛି, ଭଲ ହେଉନାହିଁ, ଯେକୌଣସି ଅସୁବିଧା ହେଉ, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। 108 ଦିନ ପ୍ରୋଗ୍ରାମ୍ ଗୋଟେ ଅଛି, ସେଇ କାର୍ଯ୍ୟକଳାପ ସେଇ ହିସାବରେ ଆପଣମାନେ କଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଏତିକି କହି ମୁଁ ଆଜି ବିଦାୟ ନେଉଛି।